ତୁମେ ଅନୁଗ୍ରହ କରି, ଦୟା କରି ପ୍ରଭୁ, ଆଜି ହଁ ପିତା ପରମେଶ୍ୱର, ଏ ଦୁଇ ଗୋଟି ଆତ୍ମାକୁ ପ୍ରଭୁ ତୁମେ ଆହ୍ୱାନ କଲ ତୁମ ନିମନ୍ତେ। ପ୍ରଭୁ, ସେମାନେ ବାପ୍ତିଜିତ ହେବା ନିମନ୍ତେ, ବସ୍ତ୍ର ରୂପେ ତୁମକୁ ପରିଧାନ କରିବା ନିମନ୍ତେ, ହଁ ପ୍ରଭୁ, ସେମାନଙ୍କୁ ତୁମେ କଥା କହିଲ। ହଁ ଯୀଶୁ ବାପା, ଏହି ସମୟରେ ପ୍ରଭୁ, ଏଇ ଯେଉଁ ହଁ ପ୍ରଭୁ ଦୁଇ ବାପ୍ତିସମ ନେବେ ଦୁଇ ଜଣ, ହଁ ପିତା ପରମେଶ୍ୱର, ଏମାନଙ୍କର ମନ ହୃଦୟ ମଧ୍ୟରେ ତୁମେ ହିଁ କାର୍ଯ୍ୟ କର। ହଁ ପିତା ପରମେଶ୍ୱର, ତୁମର ବାକ୍ୟରେ ଲେଖାଯାଏ, ଯେଉଁମାନେ ବିଶ୍ୱାସ କରି ବାପ୍ତିସମ ନେବେ ସେମାନେ ପରିତ୍ରାଣ ପାଇବେ, ଯେଉଁମାନେ ଅବିଶ୍ୱାସ କରି ବାପ୍ତିସମ ନେବେ ସେମାନେ ଦଣ୍ଡାଜ୍ଞା ପାଇବେ। ହଁ ଯୀଶୁ ବାପା, ଆଜି ତୁମକୁ ସେମାନେ ବିଶ୍ୱାସ କରୁଛନ୍ତି ନିଜର ତ୍ରାଣକର୍ତ୍ତା ପ୍ରଭୁ ଭାବରେ। ହଁ ଯୀଶୁ ବାପା, ଏମାନଙ୍କୁ ତୁମେ ଆଶୀର୍ବାଦ କର। ଏମାନଙ୍କର ଭବିଷ୍ୟତକୁ, ଏମାନଙ୍କର ପ୍ରତ୍ୟେକ ବିଷୟକୁ ତୁମେ ହଁ ପ୍ରଭୁ ଉଜ୍ଜଳ କର। ହଁ ପ୍ରଭୁ, ଆଜି ଏମାନଙ୍କର ଆତ୍ମିକ ଜୀବନରେ ଖୁସି, ଆନନ୍ଦ, ପ୍ରେମ ତୁମେ ଭରି ଦିଅ। ଯୀଶୁ ବାପା, ଏହି ସମୟରେ ପ୍ରଭୁ, ସ୍ୱର୍ଗରେ ମଧ୍ୟ କୋଟି କୋଟି ଦୂତମାନେ ସେମାନେ ଅପେକ୍ଷା କରିଛନ୍ତି, ଆନନ୍ଦ କରିବେ। ଆମେ ସମସ୍ତେ ମଧ୍ୟ ପ୍ରଭୁ ସେ ଆନନ୍ଦର ସହଭାଗୀ ହେଇପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର, ଦୟା କର। ଯୀଶୁ ବାପା, ଏହି ସମୟରେ ପ୍ରଭୁ, ଦୁଇ ଗୋଟି ଆତ୍ମାକୁ, ଉପସ୍ଥିତ ମଣ୍ଡଳୀକୁ, ଆଜିର ଏହି ପବିତ୍ର ବାପ୍ତିସମ କାର୍ଯ୍ୟକ୍ରମକୁ ତମ ହସ୍ତରେ ସମର୍ପଣ କରି ଏହି ଛୋଟ ବିନତି ଯୀଶୁଙ୍କ ନାମରେ ମାଗୁଅଛୁ। ଗୀତ ଗାଇକିନା, ଗୀତ ଗାଇକିନା।